ଛୁଇଁଛି ମୌସୁମୀ, ଧରଣୀକୁ ଛୁଇଁଛି ପହିଲି ଶୀତ। କୁହୁଡ଼ିର ଧବଳ ଚାଦରରେ ଢାଙ୍କି ହୋଇଛି କନ୍ଧମାଳ ଜିଲ୍ଲା। ସକାଳୁ ସକାଳୁ ଚମକୁଛି ଶିଶିର ବୁନ୍ଦା, ଶୀତର ଶୀତଳ ସ୍ପର୍ଶରେ ଚଳଚଞ୍ଚଳ ଅଞ୍ଚଳ। କନ୍ଧମାଳ ଜିଲ୍ଲାର ବାଲିଗୁଡ଼ା, ଦାରିଙ୍ଗବାଡ଼ି, କନୁଆ ଗାଁ ତୁମୁଡ଼ି ବନ୍ଧରେ କମିବାରେ ଲାଗିଛି ତାପମାତ୍ରା। ଓଡ଼ିଶାର କାଶ୍ମୀର କୁହାଯାଉଥିବା ଦାରିଙ୍ଗବାଡ଼ିରେ 12 ଡିଗ୍ରୀ ତଳେ ପାରା ରହିଛି। ରାସ୍ତାଘାଟ ସବୁଠି ଘନ କୁହୁଡ଼ିର ଆସ୍ତରଣ ଜମିଛି। ଶୀତ ଆରମ୍ଭ ହୋଇସାରିଛି, ବହୁତ କୁହୁଡ଼ି ମଧ୍ୟ ହେଉଛି। ବହୁତ ଖୁସି ଲାଗୁଛି ଏତି ସକାଳୁ ଆସିକି ଆମେ ବ୍ୟାୟାମ କରିପାରୁଛୁ, ଜିମ୍ ଯାଇପାରୁଛୁ, ଆଣ୍ଡ ଆମେ ବହୁତ ଏନ୍ଜୟ ମଧ୍ୟ କରୁଛୁ। ଏବେ 3 ଦିନ ହେଲା ବହୁତ ଥଣ୍ଡା ହେଉଛି, ସେଇଥିପାଇଁ ଆମେ ନିଜକୁ ନିଜେ ଫିଟ୍ ରଖିବା ପାଇଁ ଏବେ 3 ଦିନ ହେଲା ଆସୁଛୁ, ମର୍ଣ୍ଣିଂ ୱାର୍କ ଆସୁଛୁ। ଆମର ଏଇଠି ଓପନ୍ ଜିମ୍ର ବହୁତ ସୁବିଧା ଅଛି, ତ ଆମେ ଜିମ୍ ବି କରୁଛୁ, ଏକ୍ସରସାଇଜ୍ ବି କରୁଛୁ। ଶୀତୁଆ ସକାଳର ମଜା ଉଠାଉଛନ୍ତି ଲୋକେ। ପ୍ରାତଃ ଭ୍ରମଣ ସହ ଜିମ୍, ଷ୍ଟାଡିୟମ୍ ଓ ରାସ୍ତା ପାର୍ଶ୍ୱରେ ବ୍ୟାୟାମ କରି ନିଜକୁ ଫିଟ୍ ରଖୁଛନ୍ତି। ଶୀତରେ ସୁସ୍ଥ ରହିବାକୁ ଚେଷ୍ଟା ଜାରି ରହିଛି। ଚା ଖଟିରେ ମଧ୍ୟ ଲୋକଙ୍କ ଭିଡ଼ ଜମୁଛି। ଏବେ ପ୍ରବଳ ଥଣ୍ଡା ହେଉଛି, 3 ଦିନ ହେଲା ଏବେ ଥଣ୍ଡା ଟିକେ ବଢ଼ି ଚାଲିଛି। ପ୍ରବଳ କୁହୁଡ଼ି, 9ଟା ପର୍ଯ୍ୟନ୍ତ କୁହୁଡ଼ି ଛାଡ଼ୁନାହିଁ। ଆଉ ନିଜକୁ ଫିଟ୍ ରଖିବା ପାଇଁ ଆମେ କରୋନାର ସମସ୍ତ ପ୍ରୋଟୋକଲ୍ ମାନି ଏକ୍ସରସାଇଜ୍ କରିବାକୁ ଆସୁଛୁ, ବଡି ନିଜର ଫିଟ୍ ରଖିବା ପାଇଁ। ଏ ବର୍ଷ ଯେଉଁ ଶୀତ ଆରମ୍ଭରୁ ଆସିଅଛି, ଯାହା 2 ଦିନ ହୋଇଗଲାଣି, ଲୋକମାନେ ଏହି ଶୀତକୁ ଉପଭୋଗ କରୁଅଛନ୍ତି। ଯାହା ଲୋକମାନେ ବ୍ୟାୟାମ ମାଧ୍ୟମରେ ବା ମର୍ଣ୍ଣିଂ ୱାକ୍ ମାଧ୍ୟମରେ ଆଉ ଲୋକମାନେ ଅନେକ ନିଜ ନିଜର କାର୍ଯ୍ୟର ରତ ରହି ସେମାନେ ଏହି ଶୀତକୁ ଉପଭୋଗ କରୁଅଛନ୍ତି। ଗତ 2 ଦିନ ହେଲା ସହରର ତାପମାତ୍ରା କମିବା ସହ ଘନ କୁହୁଡ଼ି ମଧ୍ୟ ଦେଖାଯାଉଛି। ଆଉ ଏହି ପହଲି ଶୀତ ଉପଭୋଗ କରିବା ପାଇଁ ପିଲାଠୁ ବୁଢ଼ା ସମସ୍ତେ ବହୁ ଆନନ୍ଦିତ। ବାଲିଗୁଡ଼ାରୁ ବିପ୍ରଚରଣ, ନନ୍ଦିଘୋଷ ଟିଭି।